ସବୁ ଦେବାଦେବୀଙ୍କର ବର୍ଷରେ ଥରେ ଲେଖା ପୂଜା ହୁଏ। ମା ଦୁର୍ଗାଙ୍କର କେବଳ 2 ଥର ପୂଜା ହୁଏ। କାହିଁକି ଆସନ୍ତୁ ଆଗକୁ କହୁଛି। ସକାଳୁ ଯାଇ ମାଙ୍କର ମନପସନ୍ଦର ଫୁଲ ଯେଉଁଟାକି ଅଶୋକ ଫୁଲ ତାକୁ ଆଣିକି ଡଲାରେ ରଖିକି ଟିକେ ସାବୁ ବତୁରେଇ ଦେଇକି ଡାଇରେକ୍ଟ ପଳେଇଥିଲି ଆମ ଗାଁରେ ଥିବା ଦୁର୍ଗା ଦେବୀଙ୍କ ପାଖକୁ। ସେଠି ଆଜି ମାଙ୍କର ଅଷ୍ଟମୀ ପୂଜା ହେଉଥିଲା, ସେଥିପାଇଁ ଆମେ ସବୁ ସେଇଠି ହିଁ ପୂଜା କରୁଥିଲୁ। ମୁଁ ଗଲାବେଳକୁ ଅଲରେଡ଼ି ବହୁତ ସାରା ଲୋକ ଆସିସାରିଥିଲେ। ମାଙ୍କ ପାଖରେ ଡଲା ଭୋଗ ଲାଗିବା ସହିତ ଜଣେ ଭାଇ ପଣା ବନାଉଥିଲେ, ସେଠି ପଣା ଭୋଗ ବି ମାଙ୍କ ପାଖରେ ଲାଗିଲା। ତାପରେ ମାଙ୍କର ସବୁ ରିଚୁଆଲ ସରିଲା ପରେ ତାପରେ ଫାଇନାଲି ସମସ୍ତେ ସଂକଳ୍ପ କଲୁ ଆଉ ପୁଷ୍ପାଞ୍ଜଳି ଦେଇ ସାରିକି ବ୍ରତକୁ ହାତରେ ବାନ୍ଧି ସାରିଲା ପରେ ଡାଇରେକ୍ଟ ମୁଁ ଘରକୁ ପଳେଇ ଆସିଥିଲି। ମା ଟିକେ ସାବୁ ଦଳି ଦେଇଥିଲେ, ସାବୁ ଭୋଗ ଖାଇ ଦେଇକି ସେଠି ନନାଙ୍କୁ ପଚାରିବା ପରେ ନନା କହିଲେ ଶରତ ଋତୁରେ ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ ଆଉ ବସନ୍ତ ଋତୁରେ ମା ବାସନ୍ତୀ ରୂପେ ମା ଦୁର୍ଗାଙ୍କୁ ପୂଜା କରିକି ମହାପ୍ରଭୁ ରାମଚନ୍ଦ୍ର ଲଙ୍କାକୁ ଯାଇଥିଲେ ରାବଣକୁ ବଧ କରିବା ପାଇଁ। ତାପରେ ପାଦରେ ଟିକେ ମା ଅଳତା ଲଗେଇଦେଲେ। ଅଳତା ଲଗେଇ ସାରିକି ମାର୍କେଟରେ ଆମର ମାଙ୍କର ମଣ୍ଡପରେ ପୂଜା ହେଉଥିଲା, ମାଙ୍କୁ ଟିକେ ଦର୍ଶନ କରିବା ପାଇଁ ପଳେଇଥିଲି। ସେପରେ ମା ପୁରୀ କ୍ଷୀରି ବନେଇ ଦେଇଥିଲେ ଦ୍ୱିପହରେ ଖାଇବା ପାଇଁ। ଖାଇସାରିକି ବ୍ଲଗଟିକୁ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ନେକ୍ସଟ ବ୍ଲଗରେ।